ଦେଖନ୍ତୁ, କାଲି ଯେଉଁ ପରିସ୍ଥିତି ବାଣୀବିହାର କ୍ୟାମ୍ପସ୍ ଭିତରେ ଘଟିଛି, ପିଜି କାଉନସିଲ୍ ହଲ୍ରେ ହେଇଛି, ସେଟାକୁ ଆମେ ଛାତ୍ର ଜନତା ତରଫରୁ, ଛାତ୍ର ବିଜେଡ଼ି ତରଫରୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଉ ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ବିଶେଷ କରି ଅଣଛାତ୍ରଙ୍କର ଏଇ ଯେଉଁ କାର୍ଯ୍ୟକଳାପ, ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ସାରା ଛାତ୍ର ସମାଜକୁ ଏଇଟା ଦୁଃଖିତ କରିଛି କି ଏଥିପାଇଁ କି ଆମର ଯେଉଁମାନେ ଅଧ୍ୟାପକ କାଲି ଥିଲେ, ଯେଉଁ ସେମିନାର ଚାଲିଥିଲା, ତାକୁ ନେଇ ଯେଉଁ କାଣ୍ଡ ଭିଆଇଛନ୍ତି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଉ ଯେଉଁଭଳି ଭାବେ ଯେଉଁ କାର୍ଯ୍ୟ ଆଲୋଚନା କରାଯାଇଥିଲା, ଆର ଯଦି ସେମାନେ ଯଦି ସମ୍ବିଧାନ ବିରୋଧରେ କଥା କହୁଛନ୍ତି, ଯଦି ସମ୍ବିଧାନ ବିରୋଧ କଥା କହୁଛନ୍ତି, ସେମାନଙ୍କୁ ରାଇଟ୍ସ ଥିଲା କିଏ ସେମାନଙ୍କୁ ହାତ ଉଠାଇବା ପାଇଁ? ଯଦି ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରିବ, ପୋଲିସ ଅଛି, ତାର କୋର୍ଟ ଅଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଏମାନେ ଯେଉଁ ମନମୁଖୀ କାର୍ଯ୍ୟକ୍ରମ କରିଛନ୍ତି, କିଛି ଅଣଛାତ୍ର ଆସି ଛାତ୍ରମାନଙ୍କୁ ଉସ୍କେଇକି ନିଜର ପ୍ରତିହାରା ଜାହିର କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଆର ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, କେମିତି ତୁରନ୍ତ ଆ ଦିଗରେ ଗୋଟେ ବାଣୀବିହାର ବଦନାମ ହେଇଛି, ଏ ପ୍ଲସ୍ ୟୁନିଭର୍ସିଟି, ଏ ପ୍ଲସ୍ ମାନ୍ୟତା ପାଇଥିବା ବାଣୀ ଓଡ଼ିଶାର ଷ୍ଟେଟ୍ ୟୁନିଭର୍ସିଟି ଉତ୍କଳ ବିଶ୍ୱବିଦ୍ୟାଳୟ, ଏହାର ପୁରାତନ ପରିଚୟ ଅଛି, ଆର ଆଲୁମିନି ମାନେ ବହୁତ ଭଲ ଭଲ ଜାଗାରେ ଅଛନ୍ତି, ଏହାକୁ ବଦନାମ କରାଯାଇଛି, ସାରା ଭାରତରେ ଇଏ କାଲି ବଦନାମ ହେଇଛି। ସେଥିପାଇଁ ଛାତ୍ର ସମାଜ ଆଜି ତାକୁ ଦୃଢ଼ ଭାବେ ନିନ୍ଦା କରୁଛି, ଆଉ ଆକୁ କେମିତି ଦୃଢ଼ ତାଙ୍କୁ ସମ୍ପୂର୍ଣ୍ଣ ଭାବେ କେମିତି ଆକୁ ସେମାନଙ୍କୁ ଗିରଫ କରାଯିବ, ଆଉ ସେମାନଙ୍କୁ ଆହୁରି କେମିତି କଠୋରରୁ କଠୋର ଦଣ୍ଡ ଦିଆଯିବ, ସେଥିପାଇଁ ଛାତ୍ର ସମାଜ ଆଦି ଦାବି କରୁଛି। ଏହାର ବାଣୀବିହାରର ଯେଉଁ ଶୈକ୍ଷିକ ବାତାବରଣ ଅଛି, ଯେଉଁ ପଢ଼ାପଢ଼ି କରିବା ପାଇଁ ଯେଉଁ ପିଲାମାନେ ଆସୁଛନ୍ତି ଦୂରଦୂରାନ୍ତରୁ, ସେମାନେ ମଧ୍ୟ ଭୟଭୀତ ଅଛନ୍ତି, ଅଭିଭାବକମାନେ ଭୟଭୀତ ଅଛନ୍ତି। ଏହିଭଳି ଭାବେ କରିକି ବାଣୀବିହାରକୁ ବଦନାମ କରାଯାଉଛି, ଉତ୍କଳ ବିଶ୍ୱବିଦ୍ୟାଳୟକୁ ବଦନାମ କରାଯାଉଛି, ଏହାକୁ ବଦନାମର ବିରୋଧ କରନ୍ତୁ, ଆଉ ଅଣଛାତ୍ର ପ୍ରବେଶକୁ ନିଷେଧ କରନ୍ତୁ। ମୁଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି, ପଢ଼ା ଚେକିଂ କରାଯାଉ, ଯେଉଁମାନେ ବି ଅଣଛାତ୍ର ଅଛନ୍ତି ଏହିଭଳି କାର୍ଯ୍ୟକ୍ରମରେ ଲିପ୍ତ ରହୁଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଗିରଫ କରାଯାଉ, ଏହା ହିଁ ଛାତ୍ର ବିଜେଡ଼ିର ଦାବି ରହୁଛି। ଆଜ୍ଞା, କାଲି ରବିବାର ଥିଲା, କାଲି କେଉଁ ହିସାବରେ କର୍ତ୍ତୃପକ୍ଷ ପରମିସନ ଦେଲେ ତା ଭିତରେ କରିବା? ଶୁଣନ୍ତୁ ଆଜ୍ଞା, ରବିବାର ଠିକ କୌଣସି ଆଡ଼େ ରବିବାରରେ ସେମିନାର ହୁଏ, ଆପଣ ଜାଣିଥିବେ ରବିବାର ମାନଙ୍କରେ ପରମିସନ ସବୁବେଳେ ଯେଉଁମାନେ ସେମିନାର କରନ୍ତି, ଜଣେ ପ୍ରଫେସରଙ୍କ ଅଣ୍ଡରରେ କରାଯାଏ, ପ୍ରଫେସର ନାଁରେ ବୁକିଂ କରାଯାଏ, ସେସବୁ ଅଛି। କିନ୍ତୁ ଯଦି ପରମିସନ ନଥାଏ, ମୁଁ କହୁଛି ଯଦି ପରମିସନ ନଥାଏ, ତମେ କର୍ତ୍ତୃପକ୍ଷଙ୍କୁ ପଚାରିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ତମକୁ କିଏ ଅଧିକାର ଦେଇଛି ହାତ ଉଠାଇବା ପାଇଁ? ତମକୁ କିଏ କହିବାକୁ ଅଧିକାର ଦେଇଛି? ଭାରତ ମାତା ନାଁରେ ତାଙ୍କ ପାଖରେ କିଛି ଏକ୍ସକ୍ଲୁସିଭ ଟିପ୍ପଣୀ ଅଛି କି? ତାଙ୍କର ଜାତୀୟ, ଶୁଣନ୍ତୁ, ଆମେ ସେ ବାବୁ ଯିଏ ଜାତୀୟବାଦ ହଉ କି କନଷ୍ଟିଚୁଏନ୍ସି ବିରୋଧରେ ଯିବ, ତାକୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, ଆମେ ଦେବାନି ତାକୁ, କୋର୍ଟରେ ତାକୁ ଦଣ୍ଡ ମିଳିବ କି ପୋଲିସ ତାକୁ ଗିରଫ କରିବ। ସେଥିପାଇଁ ଛାତ୍ର ସମାଜ, ତା ପାଇଁ ଆମେ ଆମର ତରିକା ଅଛି, ଆମେ ବିରୋଧ କରିପାରିବା, ଆନ୍ଦୋଳନ କରିପାରିବା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିପାରିଥାନ୍ତେ। କିନ୍ତୁ ଯେଉଁ ଅଧ୍ୟାପକଙ୍କୁ ଆସିଛନ୍ତି, ଜେଏନ୍ୟୁରୁ ଯେଉଁ ଆସିଥିଲେ, ସିଏ ଯଦି ଭୁଲ କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତାଙ୍କ ବିରୁଦ୍ଧରେ ଏଫ୍ଆଇଆର୍ ହେଇଥାନ୍ତା। ତମକୁ ଅଧିକାର କିଏ ଦେଇଛି ମାରିବା ପାଇଁ? ଆମର ଦାବି ରହୁଛି, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଆଉ ବାଣୀବିହାର ଶୈକ୍ଷିକ ବାତାବରଣ ଫେରିଆସୁ, ଛାତ୍ରଛାତ୍ରୀମାନେ ଶାନ୍ତିରେ ପାଠପଢ଼ା କରନ୍ତୁ।